ଏ ସୃଷ୍ଟିର ସ୍ରଷ୍ଟା କିଏ? ସୃଷ୍ଟିର ସ୍ରଷ୍ଟା ହେଉଛନ୍ତି ପରମାତ୍ମା ପରମ ବ୍ରହ୍ମ ଶ୍ରୀ ଜଗନ୍ନାଥ। ଆତ୍ମା ଯଦି ଶରୀରରେ ବାସ କରେ ତେବେ ପରମାତ୍ମା କେଉଁଠାରେ ବାସ କରନ୍ତି? ଆତ୍ମା ଯେମିତି ଶରୀରରେ ବାସ କରେ କେହି ଦେଖିପାରନ୍ତି? ନାଇଁ। ଆତ୍ମାକୁ ସମସ୍ତେ ଦେଖିପାରନ୍ତି ନାହିଁ। ଆଜ୍ଞା। ଆତ୍ମା କାହା ମାଧ୍ୟମ ଦର୍ଶନ ଦିଅନ୍ତି? ଆତ୍ମାକୁ କିଏ ଦେଖିପାରେ? ଯାହା ପାଖରେ ତୃତୀୟ ନେତ୍ର ଅଛି। ଜୟ ଜଗନ୍ନାଥ। ମୋର ପ୍ରିୟ ଶ୍ରୀ ଜଗନ୍ନାଥ ପ୍ରେମୀ ଭକ୍ତ ସମାଜ, ଆପଣମାନଙ୍କୁ ମୋର ଭକ୍ତିପ୍ରୀତ ପ୍ରଣାମ। ମୁଁ ସୁଜାତା, ଶ୍ରୀ ଜଗନ୍ନାଥଙ୍କ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆମ ସମସ୍ତଙ୍କ ପ୍ରିୟ ଭାଜନ, ହୃଦସ୍ପନ୍ଦନ, ଚକାନୟନ, ଯାହାଙ୍କର ରୂପକାନ୍ତି ଅବର୍ଣ୍ଣନୀୟ, ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରେ। ସେହିପରି ମୋ ମନ ମାନସରେ ଅନେକ ପ୍ରଶ୍ନ ସୃଷ୍ଟି ହୁଏ। ସେ ଅବର୍ଣ୍ଣନୀୟ ରୂପକାନ୍ତିର ବାସ୍ତବତା ଜାଣିବାକୁ ମୋ ମନରେ ବହୁ ଜିଜ୍ଞାସା ମଧ୍ୟ ଆସେ। ସେ ଅଧାଗଢ଼ା ଦାରୁମୂରତିର ରହସ୍ୟ, ତାଙ୍କ ଅବର୍ଣ୍ଣନୀୟ ରୂପକାନ୍ତିର ବାସ୍ତବତା ଓ ତାଙ୍କ ନେତ୍ର ଯୁଗଳର ବାରତା। ଏହିପରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅବର୍ଣ୍ଣନୀୟ ରୂପକାନ୍ତିର ବାସ୍ତବତା ଜାଣିବାକୁ ମୋ ମନରେ ବହୁ ପ୍ରଶ୍ନବାଚୀ ସହ ଜିଜ୍ଞାସା ମଧ୍ୟ ଆସେ। ଆଜି ମୁଁ ସେ ସୁଯୋଗ ପାଇଛି। ଆଜି ଆମ ଚ୍ୟାନେଲରେ ଉପସ୍ଥିତ ଅଛନ୍ତି ପରମାତ୍ମା ପରଂବ୍ରହ୍ମଙ୍କ କୃପାଲାଭ କରି ଅନେକ ବ୍ରହ୍ମତତ୍ତ୍ୱ ଭିତ୍ତିକ ପୁସ୍ତକ ରଚନା କରିଥିବା ବ୍ୟକ୍ତିବିଶେଷ ଶ୍ରୀଯୁକ୍ତ ବାଇଧରନାଥ। ଆସନ୍ତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଷୟରେ ତାଙ୍କଠୁ କିଛି କଥାର ପ୍ରଶ୍ନ ଉତ୍ତର ମାଧ୍ୟମରେ ଜାଣିବା। ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମୋ ନମଃ। ଜୟ ଜଗନ୍ନାଥ। କୋଟି ଓଡ଼ିଆର ମୌଡ଼ମଣି, ଆଦ୍ୟ ଭୂଖଣ୍ଡ ନିବାସୀ ଶ୍ରୀ ଜଗନ୍ନାଥ ବ୍ରହ୍ମରାଶି, ଯାହାଙ୍କର ନେତ୍ର ଯୁଗଳର ଆଭା ଭକ୍ତଜନଙ୍କ ମନୋଲୋଭା, ଯେଉଁ ରୂପରେ ଭରି ରହିଛି ଭକ୍ତ ଭଗବାନଙ୍କର ଅନାବିଳ ପ୍ରେମ ବନ୍ଧନ, ଯିଏ ବ୍ରହ୍ମାଣ୍ଡର ଅଧିପତି ବିଶ୍ୱନିୟନ୍ତା ଠାକୁର, ଯେବେ ତାଙ୍କ କୃପା ମୁଁ ଲାଭ କଲି, ତାଙ୍କ ଅଙ୍ଗସଙ୍ଗ ଲାଭ କଲି, ତାଙ୍କ ଦର୍ଶନ ପାଇଲି, ତାଙ୍କ କଥାବସ୍ତୁକୁ ମୁଁ କଲମ ମୁନରେ ରୂପରେଖ ଦେଲି। ସତ୍ୟର ଶସ୍ତ୍ର ବୁଲାଉଥିବା ଶାସ୍ତ୍ର ଗର୍ଭରେ ତାଙ୍କ କଥାବସ୍ତୁ ମୁଁ ଲେଖି ଏଯାବତ ଚାଲିଛି। ମୁଁ ଶିଷ୍ୟ ହେଲେ ମଦଗୁରୁ ଶ୍ରୀ ଜଗତଗୁରୁ, ଯିଏ ସମସ୍ତଙ୍କର ଗୁରୁ, ସମସ୍ତଙ୍କ ମନର ଗୁରୁ, ଯିଏ ମନୋବିଜ୍ଞାନୀ ଠାକୁର, ଯିଏ ସମସ୍ତଙ୍କ ଭିତରେ ବିଶ୍ୱବାସୀଙ୍କ ଅନ୍ତର୍ଜଗତର ଭାବପସରା, ଭାବୁକଜନ ମନୋହରା, ଭାବଗ୍ରାହୀ ଜଗନ୍ନାଥ ନାମ ବହିଛନ୍ତି, ଯେ ବିଶ୍ୱନିୟନ୍ତା ଠାକୁର, ତାଙ୍କ ଆଜ୍ଞା ଯେବେ ମୁଁ ଲାଭ କଲି, ମହାପ୍ରଭୁଙ୍କ ଜ୍ଞାନ ମୁଁ ଲେଖିଲି। ଏଯାବତ ବି ଲେଖି ଚାଲିଛି। କ'ଣ ଲେଖା ହେବ ମୁଁ କହିପାରିବିନି। ତତ୍ତ୍ୱଭିତ୍ତିକ କଥାରସ, ଯାହାକୁ କହନ୍ତି ବ୍ରହ୍ମତତ୍ତ୍ୱ। ଜଗନ୍ନାଥ ଦାସ, ଅତି ବଡ଼ି ଜଗନ୍ନାଥ ଦାସ କହିଯାଇଛନ୍ତି, କଲମ ମୂଳରେ ରୂପରେଖ ରେଖ ଦେଇଯାଇଛନ୍ତି, ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଭବସାଗରୁ ତରିଯାନ୍ତି। ଏହା ସତ୍ୟ। ଭବିଷ୍ୟବାଣୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଅଂଶ ଅବତାର ରୂପେ ଶୂନ୍ୟ ବ୍ରହ୍ମ ରାମ ନାମ ବହିଲେ, ପୁଣି ସମୟାନୁସାରେ ଦ୍ୱାପର ଯୁଗରେ କୃଷ୍ଣ ନାମ ବହିଲେ, କିନ୍ତୁ କିଛି କଥା ଅଧାଗଢ଼ା ଦାରୁମୂରତି, ଜଗତଗୁରୁ ଜଗତପତି, ଏ ରୂପ କାହିଁକି ହେଇ ବସିଛନ୍ତି, କାହିଁକି ପାଦ ପାଣି ନାହିଁ, ଇତ୍ୟାଦି ଇତ୍ୟାଦି କଥାବସ୍ତୁର ତତ୍ତ୍ୱସାର ସିଏ ଶାସ୍ତ୍ର ଗର୍ଭରେ କହିଛନ୍ତି। ବିଶ୍ୱବାସୀ ପଠନ କଲେ। ବିଶ୍ୱବ୍ରହ୍ମାଣ୍ଡର ଠାକୁରଙ୍କୁ ନିଶ୍ଚିତ ଭାବରେ ଚିହ୍ନିବା ସହିତ ନିଜ ସ୍ୱଭାବର ପରିଚୟ ମଧ୍ୟ ପାଇପାରିବେ। ମୁଁ ନିମିତ୍ତ ମାତ୍ର। ଜୟ ଜଗନ୍ନାଥ। ମୋ ମନରେ ଜିଜ୍ଞାସା ଆସେ, ଏ ସୃଷ୍ଟିର ସ୍ରଷ୍ଟା କିଏ? ବହୁତ ଉତ୍ତମ ପ୍ରଶ୍ନ। ସୃଷ୍ଟିର ସ୍ରଷ୍ଟା କିଏ? ଆଜ୍ଞା। ସୃଷ୍ଟିର ସ୍ରଷ୍ଟା ହେଉଛନ୍ତି ପରମାତ୍ମା ପରମ ବ୍ରହ୍ମ ଶ୍ରୀ ଜଗନ୍ନାଥ, ଯିଏ ଜଗତକୁ ତିଆରି କରି, ଜୀବଜଗତକୁ ତିଆରି କରିଛନ୍ତି, ସିଏ ହେଉଛନ୍ତି ଜଗତର ନାଥ।
परमात्मांकर नेत्र होउची चंद्र सूर्य तथा नक्षत्र त्रिशक्तिकरण ही महाशून्य रे वास करिसंती एवं परमात्मांकर आमर जेमिति शरीर रे हाड़ तांकर सेई भली शरीर रो हाड़ होउची पहाड़ पाहाड़ तांकर शरीर रो मल होउची माटी शरीर रो झाल होउची जल ये समस्त शक्ति अलौकिक शक्ति होउचंती जगन्नाथ जगतपति शक्तिपीठ होउची श्रीक्षेत्र शक्तिर गवेषक हेले तांको कृपा हेले शक्ति गवेषक हेबा एते छोटिया कथा नुह जो विज्ञान माध्यम जो शक्ति माध्यम से जीव जगत को तैयारी करिसंती से शक्ति की आमे कई रूपरेख दे परिबा नहीं आमे माटी तैयारी करि परिबा जल तैयारी करि परिबा आकाश तैयारी करि परिबा ना चंद्र सूर्य नक्षत्र इत्यादि ना पहाड़ तैयारी करि परिबा ता माध्यम रे आम मानकु जीव जगत को तैयारी कले एवं आमको ज्ञान देले जगत गुरु ता माध्यम रे आम समाज से संस्कार सहित संस्कृति गठन ज्ञान सहायक होइछि यह हूँ सत्य ताले सृष्टिर स्रष्टा होउचंती परमात्मा परम ब्रह्म श्री जगन्नाथ शक्ति अलौकिक शक्ति जगतपति जेमिति आम पिंडर चालक आत्मा सेही भली भाबे ए ब्रह्मांडर चालक किए? अति उत्तम प्रश्न। पिंडर चालक होउची आत्मा यह सत्य ए नंदीघोष रूपक शरीर को चालन करुचंती आत्मा शक्ति से भली ब्रह्मांडर चालक होउचंती परमात्मा परमात्मा यह हूँ सत्य चंद्र को सूर्य को नक्षत्र को उदयस्त करुवा शक्ति होउचंती परमात्मा यह सत्य। आम आत्मार स्वरूप कौन? आत्मार स्वरूप होउची छाया आज्ञा छाया रूप होउची आत्मार तो आमे कौन कहउचंती प्रेतात्मा प्रेतात्मा बोली कहती प्रेत आज्ञा नाम ब्रह्मर तत्व होउची परम ब्रह्मंक कर्म रे रत समान प्रेत आत्मा तार स्वरूप होउची छाया ता शरीर रे ज्ञान बांधी महाप्रभु जीव को कर्मरत करूचंती। आत्मा जदि शरीर रे वास करे तेबे परमात्मा केउठारे वास करंती? अति उत्तम प्रश्न। आत्मा जेमिति शरीर रे वास करे के देखि पारंती? नहीं आत्मा को समस्ते देखि पारंती नहीं। आज्ञा आत्मा कहा माध्यम रे देखा दर्शन दियंती आत्मा को किए देखि पारे? जहाँ पाखरे तृतीय नेत्र अच्छी ज्ञान नेत्र बोली जहाँ को कहती बा दिव्य नेत्र बोली जहाँ को कहती दिव्य आत्मा माने आत्मज्ञानी माने आत्मार स्वरूप को देखि थांती ताले से कोउठी रहे शरीर गर्भरे रहे शरीर गर्भटा अंधार से भली जेतेबेले पिंडरे शरीर गर्भरे रोचंती आत्मा अंधकार गृह भितर शरीर एक गृह बोलिकी भाविनियो एक घर बोलिकी आत्मा निवास स्थली जेमिति रुहे से भली ये तीन पुर भितर मर्त्य स्वर्ग पाताल अंधारपुर किए पातालपुरी आज्ञा तो परमात्मा को निवास स्थली होउची पातालपुरी अंधार गर्भरे परमात्मा वास करती अनंत शक्ति बलवान शक्ति जे धरित्री की धारण करिसंती बराहनाथ नाम बही धरित्री बुलुची गुरुजी पृथ्वी गुरुजी चंद्र सूर्य नक्षत्र स्थिर चंद्र सूर्य को अस्त सूर्य को उदय अस्त करूचंती। महाप्रभु जगन्नाथ कल्की अवतार हेबे कला धला घोड़ा चढ़ी मेष संहार करिवे ए कथार सारस्वत्व कौन? अति उत्तम प्रश्न। जेबे मु ज्ञान लेखिली मो मन भितर भी यही जिज्ञासा थिला मु भी पिलाटी बेलू ये कथा शुणी आसुली
ଯେ ଜଗନ୍ନାଥ କଳିକି ଅବତାର ହେବେ, ମ୍ଲେଚ୍ଛ ସଂହାର କରିବେ, କଳା ଧଳା ଘୋଡ଼ା ଚଢ଼ି ଆସିବେ, ତ ଖଣ୍ଡା ତରୁଆଲି ହାତରେ ଥିବ। ଏସବୁ କଥା ଆମେ ପିଲାଟି ବେଳୁ ଶୁଣି ଆସୁଛୁ। ଆଜ୍ଞା। ଏ ତତ୍ତ୍ୱନିହିତ କଥା। ଏ କଥାକୁ ଲେଖିଲେ କିଏ, ଆମେ ଜାଣିଲେ କେମିତି? ମହାପୁରୁଷ ଲେଖିକି ଯାଇଛନ୍ତି। ମହାପୁରୁଷଙ୍କ ଭବିଷ୍ୟମାଳିକା ଅନୁସାରେ ଆମେ ଏ କଥାକୁ ଶ୍ରବଣ କରିଛେ। ଆମ ପୂର୍ବଜ କହୁଥିଲେ, ଆମ ବାପା କହୁଛନ୍ତି, ଆମେ ବି ଶୁଣୁଛନ୍ତି, ଅର୍ଥ ଆମ ଜେଜେ କହୁଥିଲେ। କିନ୍ତୁ ମହାପୁରୁଷଙ୍କ ବଚନ କେବେ ନୁହଁ ଆନ, ଧର୍ମ ପ୍ରଚାରକ ଅଟନ୍ତି ପ୍ରଭୁ ପୁତ୍ର ସମାନ। ଏ ବିଶ୍ୱସ୍ତରରେ ମହାଶୂନ୍ୟବାସୀ ବ୍ରହ୍ମ ଯାହା ଶରୀରରେ ବାସ କରନ୍ତି, ଯେଉଁ ଆତ୍ମା ଶରୀରରେ ପରମାତ୍ମା ବାସ କରନ୍ତି, ମହାଶୂନ୍ୟବାସୀ ବ୍ରହ୍ମ ପୁରୁଷୋତ୍ତମ, ସେ ମହାପୁରୁଷ ପଦବାଚ୍ୟ ହୁଏ। ତ ଯେଉଁ ଦେଶରେ ଜନ୍ମ ଲାଭ କରିବେ, ଭାବ ଏକ ଭାଷା ଅନେକ, ସେଇ ଭାଷାରେ ରୂପରେଖ ଦେଇକିନା ମହାପ୍ରଭୁ ଆସନ୍ତି। ସେ ମହମ୍ମଦ ହୁଅନ୍ତୁ, ତାଇ ଯୀଶୁ ହୁଅନ୍ତୁ, ଚାଇ ପଞ୍ଚସଖା ହୁଅନ୍ତୁ। କଳିକି ଅବତାରର ବାସ୍ତବତା ହେଉଛି ଏଇଆ, ସୃଷ୍ଟିର ସ୍ରଷ୍ଟା କିଏ ଚିହ୍ନେଇବା ପାଇଁ ରାମ ଅବତାର ହେଇଥିଲେ। ବ୍ରହ୍ମ ଶକ୍ତି ମାନବ ରୂପ ଥିଲା। ଦ୍ୱାପର ଯୁଗ ଆସିଲା, କୃଷ୍ଣ ନାମ ବହିଲେ, ପ୍ରଚାରକ ହେଲେ। ଯେତେ ଧର୍ମ ପ୍ରଚାରକ ଆସିଛନ୍ତି ସ୍ରଷ୍ଟାଙ୍କୁ ଚିହ୍ନେଇବା ନିମନ୍ତେ, ସବୁ ନର ଶରୀର ଥିଲା, ନର ରୂପ ଧାରଣ କରିଥିଲେ। ନରନାରାୟଣ ରୂପରେ ଅଦ୍ୟାବଧି ବି ସମସ୍ତେ ଭକ୍ତକୂଳ ବିଶ୍ୱସ୍ତରରେ ତାଙ୍କୁ ପୂଜା କରୁଛନ୍ତି। କିନ୍ତୁ କିଛି କଥା ବାକି ରହିଯାଇଛି ଯେ ସ୍ରଷ୍ଟା କିଏ, କିଭଳି ଭାବରେ ଏ ସୃଷ୍ଟିକି ଜୀବଜଗତକୁ ତିଆରି କଲେ ଏବଂ ଏ ବ୍ରହ୍ମାଣ୍ଡକୁ ଜନ୍ମ ଦେଲେ। ବ୍ରହ୍ମାଣ୍ଡ ମାଧ୍ୟମରେ ତ, ପଞ୍ଚଭୂତ ମାଧ୍ୟମରେ ତ ଜୀବ ତିଆରି କରାଗଲା। ତାହେଲେ ସେଇ ଗୂଢ଼ ତତ୍ତ୍ୱକୁ ଦେବା ପାଇଁ ଦ୍ୱାପର ଯୁଗ ପରେ, ପରିସମାପ୍ତି ପରେ ମହାପ୍ରଭୁ ଆଦ୍ୟଭୂମି ରୂପରେ ପୂଜା ପାଉଛନ୍ତି। ଶ୍ରୀ ଜଗନ୍ନାଥ ନାମ ବହି। ପୂର୍ବ କାହାଣୀ ଆମେ ଅଧିକ ସମସ୍ତେ ଜାଣିଛନ୍ତି। ବିଶ୍ୱାବସୁ ଶବର ରାଜା ପୂଜା କରୁଥିଲେ। ସମୟ ଅନୁସାରେ ବିଦ୍ୟାପତି, ବିଦ୍ୟା ହେଉଛି ଜ୍ଞାନ, ପତି ପରମେଶ୍ୱର, ଆମକୁ ବ୍ରହ୍ମ ଚିହ୍ନେଇବ ସ୍ରଷ୍ଟା କିଏ, ଯାଇ ବିଦ୍ୟାପତି ନାମ ବ୍ରହ୍ମକୁ ସ୍ୱାଭିମାନ ଦେଇ ଇନ୍ଦ୍ରଦମନ, ଯିଏ ଶରୀରରେ ଇନ୍ଦ୍ରିୟକୁ ନିୟନ୍ତ୍ରଣ କରି ପାରିଥିଲେ, ଦମନ କରିପାରିଥିଲେ, ସ୍ୱୟଂ ବ୍ରହ୍ମଜ୍ଞାନୀ ରାଜା, ଯେ ବ୍ରହ୍ମାଣ୍ଡ ଭୂଗୋଳର ବାସ୍ତବତା ଦେବା ପାଇଁ, ଏ ସମାଜକୁ ସ୍ରଷ୍ଟା ଚିହ୍ନେଇବା ପାଇଁ ପ୍ରୟାସ କରିଥିଲେ। ବିଦ୍ୟାପତି ନାମ ବ୍ରହ୍ମକୁ ସ୍ୱାଭିମାନ ଦେଇ ଜଣେ ବ୍ୟକ୍ତି ବିଶେଷ ଗଲେ। ଜାରାଶବର ପୂଜୁଥିଲା, ବିଶ୍ୱାବସୁ ଶବର ରାଜା। ସମୟ ଅନୁସାରେ ବିଦ୍ୟାପତି, ସେ କାହାଣୀ ଆମେ ଜାଣିଛନ୍ତି। ତାପରେ ଦାରୁ ବ୍ରହ୍ମ ରୂପରେ ଆସି ଲାଗିଲେ। ତାପରେ ଅନନ୍ତ ନାମ ବହିଥିବା ବ୍ୟକ୍ତି ବିଶେଷ ମହାପ୍ରଭୁଙ୍କୁ ରୂପରେଖ ଦେଲା। ଆଜି ଜଗନ୍ନାଥ ରୂପରେ ଆମେ ପୂଜା କରୁଛନ୍ତି। କିନ୍ତୁ ଆମେ ଦେଖୁଛନ୍ତି ଏଇଭଳି ଭାବରେ ପୂଜା ପାଉଛନ୍ତି। ତାଙ୍କର ନୀତି ନିୟମ ଯାହା ବ୍ୟାସଦେବ ଲେଖିଥିଲେ, ସ୍କନ୍ଦ ପୁରାଣ ବର୍ଣ୍ଣିତ ଅନୁସାରେ ଆମେ ତାଙ୍କ ପୂଜା ଅର୍ଚ୍ଚନା କରୁଛନ୍ତି। କିନ୍ତୁ ଆମ ମନ ଭିତରେ ଏଇ ପ୍ରଶ୍ନବାଚୀ ଅଛି, କଳିଙ୍ଗରେ ବାସ କରିଛନ୍ତି, କଳି ପାରୁନାହାନ୍ତି କେହି ତାଙ୍କ ଅଙ୍ଗୁକୁ। କଳିଙ୍ଗ ସମ୍ରାଟ ସିଏ, କଳିଙ୍ଗ କେହି କଳି ପାରୁନାହାନ୍ତି ତାଙ୍କ ଅଙ୍ଗୁକୁ, ଅର୍ଥାତ୍ ଅଧାଗଢ଼ା ଦାରୁ ମୂର୍ତ୍ତିକୁ। ଏ କିଏ? ଏଇ ଯେଉଁ ପ୍ରଶ୍ନବାଚୀ ଅଛି, ଜଗତନାଥ ନାମ ବୋହିଛନ୍ତି, ଜଗତର ଠାକୁର, ବିଶ୍ୱନିୟନ୍ତା ଠାକୁର ସିଏ, ତାର ପରିଚୟ ଦେବା ନିମିତ୍ତ ସେଇଥିପାଇଁ ସେ ମହାପୁରୁଷଙ୍କର ଅନ୍ତରାତ୍ମା ଶକ୍ତି ସାଜିଥିଲେ ଏବଂ ପୂର୍ବାଭାସ ଦେଇଥିଲେ ଯେ ମୁଁ କଳିକି ଅବତାର ହେବି। ଅର୍ଥ ସେ ତ ଶକ୍ତି, ପରମାତ୍ମା ଜଣକ ଶରୀରରେ ବିଶ୍ୱସ୍ତରରେ ବାସ କରିଥିବେ। କିଏ ଜାଣିବ? କେହି ଚିହ୍ନି ପାରିବେ ନାହିଁ। ଆମେ ଯେମିତି ଆମେ ସ୍ୱୟଂ କଳିକି, ପ୍ରତ୍ୟେକ ବ୍ୟକ୍ତି ହିଁ କଳିକି, କଳି ପାରୁନାହିଁ।
କଳନା କରିପାରୁନି। ପ୍ରଶ୍ନବାଚକ ନାମ ବ୍ରହ୍ମ ହେଉଛି କି? ସେ ନିଜେ ନିଜକୁ ଚିହ୍ନିନି, ସ୍ରଷ୍ଟାଙ୍କୁ ଚିହ୍ନିବ କ'ଣ? ତାହେଲେ ଇଏ ପିଣ୍ଡର ସ୍ରଷ୍ଟା କିଏ? ତାକୁ ଚିହ୍ନେଇବା ପାଇଁ, ପିଣ୍ଡ ବ୍ରହ୍ମାଣ୍ଡରେ ଜ୍ଞାନ ଦେବା ପାଇଁ ଜଗତ ଠାକୁର ଜଗନ୍ନାଥ, ଶୂନ୍ୟ ବ୍ରହ୍ମ, ଭାବଗ୍ରାହୀ ଜଗନ୍ନାଥ ମହାପୁରୁଷଙ୍କ ଅନ୍ତରାତ୍ମା ଶକ୍ତି ସାଜି ପୂର୍ବାଭାସ ଲେଖିଥିଲେ। ତାହେଲେ ସେ ଆସିଲେ କ'ଣ କରିବେ? କେହି ତ ତାଙ୍କୁ ଚିହ୍ନି ପାରିବେ ନା। ଆମେ ଶୁଣିଛେ ଯେ ଜଗନ୍ନାଥ ଯେବେ କଳିକି ଅବତାର ହେବେ ମ୍ଳେଚ୍ଛ ସଂହରଣ କରିବେ। ମ୍ଳେଚ୍ଛ କ'ଣ? କାହାକୁ ଆମେ ମ୍ଳେଚ୍ଛ ବୋଲି କହିବା? ମ୍ଳେଚ୍ଛ ହେଉଛି ଅଜ୍ଞାନତା, ଅଜ୍ଞାନତା ଶକ୍ତି, ଅଜ୍ଞାନ ଶକ୍ତି। ବ୍ୟକ୍ତିବିଶେଷଙ୍କ ଗର୍ଭରେ ଅଜ୍ଞାନତା ଥିବ। ଜ୍ଞାନତା ରୂପକ ଅନ୍ଧକାରକୁ ଜ୍ଞାନ ଖଡ଼ଗରେ ଛେଦନ କରିବା ପାଇଁ ମହାପ୍ରଭୁ ଯେତେବେଳେ ଧରିତ୍ରୀ ଗର୍ଭରେ ଘୋର କଳି ଅର୍ଥାତ୍ ଅଜ୍ଞାନତା ବୃଦ୍ଧି ପାଇବ, ସେହି ସମୟରେ ସେ ଧରାଶାୟୀ ହେବେ। ବ୍ୟକ୍ତିବିଶେଷର ଅନ୍ତରାତ୍ମା ଶକ୍ତି ସାଜି ଜ୍ଞାନ ଦେବେ। ଯେଉଁ ଜ୍ଞାନ ମାଧ୍ୟମରେ ବିଶ୍ୱସ୍ତରରେ ପ୍ରତ୍ୟେକ ବ୍ୟକ୍ତି ବ୍ରହ୍ମ କ'ଣ, ପରମାତ୍ମା କ'ଣ ଇତ୍ୟାଦି ଯେତେ କଥା ଅଛି ବାସ୍ତବ ବିଜ୍ଞାନର ପରିଚୟ ପାଇବେ ଏବଂ ଜଗନ୍ନାଥଙ୍କୁ ଚିହ୍ନିବେ। ଇଏ ହେଉଛି କଳିକି ଅବତାରର ବାସ୍ତବତା। ଆଉ ଯିଏ ଆସିକିନା ମହାପ୍ରଭୁ ହାଣିବେ, ଏସା କରିବେ, ତସା କରିବେ, ଯେଉଁ ଅଜ୍ଞାନତା ରୂପକ ଯେଉଁ ଭାବନା ଆମ ମନ ଭିତରେ ଅଛି, ଜଗତ ଠାକୁରଙ୍କ ଆଜ୍ଞାରେ ତ ସମସ୍ତେ ଅଧୀନ। ପ୍ରକୃତି ପରମ ବ୍ରହ୍ମକ କୃତି। ଜଳ କତୁରୁ ସ୍ଥଳ କତୁରୁ ଆକାଶ ପର୍ଯ୍ୟନ୍ତ ସମସ୍ତ ତାଙ୍କର, କିଏ ନେତ୍ରବଳ, କିଏ ଝାଳ ଜଳ, କିଏ ତାଙ୍କ ଶରୀରର ମଳ ମାଟି, ତାଙ୍କର ହାଡ଼ ହେଉଛି ପାହାଡ଼। ସେ ଯାହାକୁ ଆଜ୍ଞା ଦେବେ ତ ସେ ନଷ୍ଟ କରିଦେବେ ଜୀବଜଗତକୁ। ତାହେଲେ ଆମେ ଯାହା ପ୍ରଶ୍ନ ଆମ ମନ ଭିତରେ ସାମାଜିକ ସ୍ତରରେ ଥିଲା ତାହା ଭୁଲ। ଏହା ହେଉଛି ସତ୍ୟ। ମହାପ୍ରଭୁ ଜ୍ଞାନ ଦାନ ଦେବେ ଏବଂ ବିଶ୍ୱସ୍ତରରେ ସେ ଜ୍ଞାନ ଧର୍ମଯାଜକ ସାଜିବ ଏବଂ ଭାଇଚାରା ସୃଷ୍ଟି କରିବ। ବିଶ୍ୱବାସୀଙ୍କ ଭିତରେ ଆଉ କନ୍ଦଳ ରହିବ ନାହିଁ। ସମସ୍ତେ ସମସ୍ତଙ୍କୁ ଭଲ ପାଇ ବସିବେ। ଜଗତଗୁରୁ ଏଇଥିପାଇଁ ଧରିତ୍ରୀଗାମୀ ହେବେ ବୋଲି ସେ ପୂର୍ବାଭାସ ଦେଇଥିଲେ। ଆଜ୍ଞା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆସନ୍ତା ଭିଡ଼ିଓରେ ପୁନର୍ବାର ଦେଖା ହେବା ସହିତ ଶ୍ରୀ ଜଗନ୍ନାଥଙ୍କ ବିଷୟରେ କିଛି ନୂଆ ନୂଆ କଥା ଆମେ ଜାଣିବା। ଜୟ ଜଗନ୍ନାଥ।